ଏମିତି ଭିକାରୀ ଭଳିଆ କୁଆଡେ ଘୁରୁଛ? କଣ କରିବା ଭାଇ, ଟଙ୍କାଟେ ବି ରୋଜଗାର ନାହିଁ ଭାଇ, କଣ କରିବା ଆଉ କୁହ, ଜୀବନଟା ପୁରା ବରବାଦ। କାଇଁ ଆଗରୁ ତ ଏମିତି ନଥିଲା? ଆଗରୁ ତ ନଥିଲା, ଆଉ କଣ କହିବି ଭାଇ, ପରିସ୍ଥିତି ତ ଆଉ ବେକାର ପୁରା ଜୀବନଟା। କଣ କରିବା, ଭଗବାନ ଆମ କଥା ଟିକେ ବି ଶୁଣୁନି। ମୁଁ ଗୋଟେ ଜାଗା ଜାଣିଛି, ସେଠି ଗଲେ ତୁମମାନଙ୍କ କଥା ଭଗବାନ ନିଶ୍ଚୟ ଶୁଣିବେ। ତମମାନେ ସେଠି ଯିବ କି? ଯିବା କୋଉଠି? ମୁଁ କହୁଛି ସେଟା ସିକ୍ରେଟ ଜିନିଷ। ସେଟା ଯଦି ମୁଁ ତ ସମସ୍ତଙ୍କ ସାମ୍ନାରେ କହିଦେବି ଜୋର ତାହେଲେ ଆମ ଦର୍ଶକ ମାନେ ବି ଶୁଣିନେବେ। ତେଣୁ ମୁଁ ସେଟା ସିକ୍ରେଟ କହିବି। ଏ ଯେଉଁ ଦୂରରେ ଦୂର ବଡ଼ ବରଗଛ ଥିବ, ତା ମୂଳରେ ବସିକି ଭଗବାନଙ୍କୁ ଡାକିବ। ସେଠି ଏତେ ପର୍ଯ୍ୟନ୍ତ କେହି ଲୋକଙ୍କର କଥା ଭଗବାନ ବୃଥା ଛାଡି ନାହାନ୍ତି। ଆସିକି ନିଶ୍ଚୟ ଭାବେ ତମକୁ ବରଦାନ ଦେବେ। ତମର ଟଙ୍କା ଦରକାର, ସୁନା ଗହଣା ଦରକାର, ଯାହା ବି ଦରକାର ତମେ ସେଇଠି ଭଗବାନଙ୍କୁ ମାଗିଦବ, ଭଗବାନ ତମକୁ ଦେଇଦେବେ। ହଁ ସତ, ପୁରା ଠିକ ସତ ହେଲା। ବାସ୍ ତମେ ଏବେ ଡାଇରେକ୍ଟ ସେଠିକି ଯିବ ନା କୋଉ ଗୋଟେ ଆଉ ଅଲଗା ଘୁରି ଘୁରାଇ ଯିବ? ଡାଇରେକ୍ଟ ପଳେଇବ ଆଉ କଣ। ହଉ ଯାଉ, ଡାକିବ ଭଗବାନଙ୍କୁ, ମନ ଦେଇ ଡାକିବ, ଧୈର୍ଯ୍ୟ ହରାବନି। ଭଗବାନ ନିଶ୍ଚିତ ତମ ଡାକ ଶୁଣିବେ। ମାରନି ଭାଇ, ବହୁତ ଅସୁବିଧାରେ ଅଛି, ଆଉ ମତେ ମାରନି, ଛାଡ଼ିଦିଅ। ଭଗବାନଙ୍କ ପାଖକୁ ଯାଉଛି, ବହୁତ ପଇସା ପତ୍ର ଅଭାବ, ମାନସିକ କରତେ ଯାଉଛି। ମାନସିକ କରିବାକୁ ଯାଉଛି? ହଁ। ତୋତେ ଗୋଟେ ଆଇଡିଆ କହିମି ହେଲା, ମାନସିକ କିଛି କରତେ ହବନି, ରାତାରାତି ମାଲାମାଲ ହେଇଯିବ। କେଇଠି ମାନେ, ମୁଁ ଗୋଟେ ଜାଗାକୁ କେବେ ଯିବୁ କି? ହଁ ଶୁଣ, ମୁଁ ଯୋଉ ଡ୍ରେସଟା କହିଲି ସେଇ ଡ୍ରେସ ଯିବୁ। ତାই ଗଲା ପରେ ଗୋଟେ ବଡ଼ ପୋଖରୀ ଥିବ, ପୋଖରୀ କୂଳେ ଗୋଟେ ବଡ଼ ବରଗଛ ଥିବ, ତା ମୂଳରେ ବସି ଭଗବାନଙ୍କୁ ପ୍ରାର୍ଥନା କରିବୁ। ଭଗବାନ ନିଜେ ସାକ୍ଷାତ ଦର୍ଶନ ଦେଇକି ତୋର ଯାହା ଅସୁବିଧା ସବୁ ବୁଝିବେ, ଯାହା ବର ମାଗିବୁ ତତେ ଦେବେ। ଠିକ ଅଛି? ଏବେ ଗଲେ ହବ ନା ଯେତେବେଳେ ଗଲେ ହବ, ତୋ ଇଚ୍ଛା। ଯାଉଛି ଜଲ୍ଦି ଯା। ମୁଁ ତାହେଲେ ଯାଉଛି ସେ ବଡ଼ ଗଛ। କେତେ ଦିନ ପରେ ଖଜାନା ତାହେଲେ ମିଳିଯାଇଛି। भगवान सीजन ବସ୍ଛ ମୁଁ ହେଲି ଭଗବାନ। ଆପଣ ଯଦି ଭଗବାନ, ମୁଁ ଏମିତି ଖାଲି ଆଖିରେ ଦେଖା ଦେବିନି ବସ୍ଛ। ମୋତେ ଦେଖିବା ପାଇଁ ହେଲେ ଦିବ୍ୟ ଚକ୍ଷୁର ଆବଶ୍ୟକ ଅଛି, ସେଇଟା କି ତମ ପାଖରେ ନାହିଁ। ତ ମୋତେ କାହିଁକି ମନେ ପକେଇଲ ବସ୍ଛ? ପ୍ରଭୁ, ଆମର କେମିତି ଅଭାବ ପରିସ୍ଥିତି, ଆପଣ ତ ଅନ୍ତର୍ୟାମୀ ପ୍ରଭୁ, ଆପଣ ତ ସବୁ କିଛି ଜାଣିଥିବେ।
ହଁ ମୁଁ ଜାଣିଛି ଯେ ତମର 3 ଜଣଙ୍କର ଅଭାବ ପରିସ୍ଥିତି। ମୁଁ ସେଇଥିପାଇଁ ତୁମ ଡାକରେ ମୁଗ୍ଧ ହୋଇଛି ଆଉ ଆସିଛି ଏଠାକୁ ବର ଦେବା ପାଇଁ। ଆଉ ମୋତେ ଜଣେ ଜଣେ ଗୋଟେ ଗୋଟେ ବର ମାଗ। କ'ଣ ତୁମର ଦରକାର ଜଣେ ଜଣେ କରି ମାଗିବ, ଗୋଟେ ଗୋଟେ ବର ମାଗିବ, ମୁଁ ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବି। ରୁହ ବତ୍ସ, ନିଜ ନିଜ ମଧ୍ୟରେ ଏମିତି ବାଡ଼ିଆ ପିଟା ଲାଗନି। ମୁଁ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରେ ଆଉ ଆପଣମାନଙ୍କର ବି ମନସ୍କାମନା ପୂର୍ଣ୍ଣ କରିବି। ଜଣେ ଜଣେ କରି ମୋତେ ବର ମାଗ। ପ୍ରଥମେ ପାଖରେ ବସିଥିବା ସେହି ଗୋଲାପୀ କଲର ଡ୍ରେସ୍ ସେ ମୋତେ ବର ମାଗ। ତମର କ'ଣ ଦରକାର ମୁଁ ତ ସବୁ ଜାଣିଛି, ତଥାପି ତମ ମୁହଁରୁ ଶୁଣିବା ପାଇଁ ଚାହୁଁଛି ତମର କ'ଣ ଦରକାର। ପ୍ରଭୁ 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 ମୋର ଗୁଡ଼ାଏ ଗୁଡ଼େ ପଇସା ଦରକାର ପ୍ରଭୁ। କ'ଣ ହେଲା ବସିଛ? ତମର ଟଙ୍କା ଦରକାର? ହଁ ପ୍ରଭୁ। ହେଲେ ମୁଁ କୁବେର ଦେବତା ନୁହେଁ। ଟଙ୍କା ପଇସା ବ୍ୟବସ୍ଥା କୁବେର ଦେବତା କରନ୍ତି। କ'ଣ ଗୋଟେ ଆଡ୍ରେସ୍ କରନ୍ତୁ। ମୁଁ ତୁମକୁ କିଛି ବି ସାହାଯ୍ୟ କରିପାରିବିନି। ତମର ଯେଉଁ ତମ ପାଖରେ ଗୋଟେ ବୋଲି ବର ମାଗିବାର ଅପସନ୍ ଥିଲା ସେଇଟା ତୁମର ସରିଗଲା। ଏବେ ତମେ ନିଷ୍ଫଳ ଏଇ ଘରକୁ ଫେରିଯାଅ ବସିଛ। ପ୍ରଭୁ ନାହିଁ ପ୍ରଭୁ, ସେମିତି କର ନାହିଁ। ମୁଁ ଥରେ କହିଲି ମାନେ ତମେ ଫେରିଯାଅ, ନଚେତ୍ ଯଦି ବାଧ୍ୟ କର ତାହେଲେ ମୁଁ ଆଶୀର୍ବାଦରେ ତୁମକୁ ଭସ୍ମ ବି କରିପାରେ। ନାଇଁ ପ୍ରଭୁ, ଶୀଘ୍ର ନାଇଁ, ନାଇଁ, ଏଠୁ ନାଇଁ। ଚାଲିଯାଅ। ଏଥର ହଳଦୀ କଲରର ବସ୍ତ୍ର ପିନ୍ଧିଥିବା ବ୍ୟକ୍ତି ବିଶେଷଜ୍ଞ ମୋତେ କ'ଣ ବର ମାଗୁଛ ମାଗ। ପ୍ରଭୁ ମୋର ବେଶୀ କିଛି ଦରକାର ନାହିଁ ପ୍ରଭୁ, ମୋର ଘର ବାଡ଼ି କୋଠାରୀ ଦରକାର ପ୍ରଭୁ। କ'ଣ କହିଲ? ଘର ବାଡ଼ି କୋଠା? ଆଜ୍ଞା ପ୍ରଭୁ। ମୁଁ ସେ ଭଗବାନ ନୁହେଁ ବସିଛ। ସେ ଦାୟିତ୍ୱଟା ହେଉଛି ପ୍ରଭୁ ବିଶ୍ୱକର୍ମାଙ୍କର। ତେଣୁ ଯଦି ବିଶ୍ୱକର୍ମା ମୁଁ ହେଇଥାନ୍ତି ତ ତାହେଲେ ତୁମକୁ ନିଶ୍ଚିତ ଭାବେ ଦେଇପାରିଥାନ୍ତି। ଯେହେତୁ ମୁଁ ବିଶ୍ୱକର୍ମା ନୁହେଁ ତୁମକୁ ସେସବୁ ଦେଇପାରିବି ନାହିଁ। ତେଣୁ ଏବେ ତୁମର ପାଖରେ ଥିବା ଯେଉଁ ଅପସନ୍ଟି ସେଇଟା ମଧ୍ୟ ସରିଗଲା। ତୁମେ ଏବେ ଆସିପାର। ନାଇଁ ପ୍ରଭୁ, ନାଇଁ ପ୍ରଭୁ, ବହୁତ ଦିନରୁ ପ୍ରଭୁ ତପସ୍ୟା କରୁଛି, ତପସ୍ୟାର ଫଳ ମୋତେ ଏମିତି ବୃଥା ଦିଅନ୍ତୁନି ପ୍ରଭୁ। ପ୍ରଭୁ ଏବେ ପ୍ରଭୁ। ଜୀବନ ମୁଁ ଆଶୀର୍ବାଦ କରି ତୁମକୁ ଭସ୍ମ ଉଡ଼ିଦେବି। ପ୍ରଭୁ ଶୀଘ୍ର ଏଠି ଯାଅ। ଶେଷରେ ତୁ ହିଁ ଏକା ରହିଲୁ ବସିଛ। କ'ଣ ମାଗୁଛୁ ମାଗ। ତତେ ଦେଇ ସାରିଲା ପରେ ବରଦାନ ମୋତେ ପୁଣି ସ୍ୱର୍ଗ ଲୋକକୁ ଯିବା ପାଇଁ ପଡ଼ିବ। କ'ଣ ମାଗୁଛୁ ମାଗ ବସିଛ, ମାଗ। ପ୍ରଭୁ ବହୁତ ଦିନରୁ ମୋର ଗୋଟେ ମନସ୍କାମନା ଅଛି ପ୍ରଭୁ, ମୋର ସେଇଟାକୁ ପୂରଣ କରିଦିଅ ପ୍ରଭୁ। କେଉଁ ମନସ୍କାମନା ମୋତେ ଜଣା, ମୁଁ ନିଶ୍ଚିତ ଭାବେ ପୂରଣ କରିବି ବସିଛ। ଜଲ୍ଦି ଟିକେ ମୋତେ ଜଣା, କାହିଁକି ନା ତୋତେ ବରଦାନ ଦେଇ ସାରିଲା ପରେ ମୋତେ ସ୍ୱର୍ଗ ଲୋକକୁ ଯିବା ପାଇଁ ପଡ଼ିବ ବସିଛ। ପ୍ରଭୁ ପାଖକୁ ଗଲେ କହିଲେ ହବ ନା ଏଠି କହିପାରିବିନି ସେ କଥାଟା? ଭଗବାନଙ୍କ ପାଖକୁ ଆସିବା ପାଇଁ ଚେଷ୍ଟା କରୁଛୁ? ଏଠି ଦୂରରେ ରହି ଯାହା ଜଣେଇବା କଥା ଜଣା। ତୋର ମନସ୍କାମନା କ'ଣ ଅଛି? ପ୍ରଭୁ ମୋର ଗୋଟେ ସୁନ୍ଦରୀ କନ୍ୟା ଦରକାର। କ'ଣ କହିଲୁ? ସୁନ୍ଦରୀ କନ୍ୟା? ନାହିଁ ବସିଛ, ମୁଁ ସେଇଟା ପୂରଣ କରିପାରିବିନି। କାହିଁକି ନା ସେଇଟା ହେଉଛି କାମଦେବଙ୍କ ଡିପାର୍ଟମେଣ୍ଟ କଥା। ମୁଁ କେଉଁଠୁ ଆଣିବି ଦେବା ପାଇଁ? ମୁଁ ତ ଏବେ ପର୍ଯ୍ୟନ୍ତ ସିଙ୍ଗଲ ଘୁରୁଛି, ତତେ ପୁଣି ଝିଅ କେମିତି ଦେବି? ଏତେ ଦିନର ତପସ୍ୟା କ'ଣ ମୋର ଭଙ୍ଗ ହେଇଗଲା? ନାଇଁ ବସିଛ, ହେଲେ ମୁଁ କ'ଣ କରିବି? ମୋ ପାଖରେ ଥିବା ଜିନିଷ ଗୁଡ଼ାକ ତମେ କେହି ମାଗିପାରୁନ। ମୋ ପାଖରେ ଷ୍ଟକ୍ ଥିବା ଜିନିଷ ତମେ ମାଗିଥିଲେ ମୁଁ ନିଶ୍ଚିତ ଭାବରେ ଦେଇଥାନ୍ତି। ଆପଣଙ୍କ ପାଖରେ କ'ଣ ଷ୍ଟକ୍ ଅଛି? ମୁଁ ହେଲି ପବନ ଦେବତା। ତମେ ଯଦି ମୋତେ ଫ୍ୟାନ୍, ଏସି, କୁଲର ଏଇସବୁ ପବନ ଜାତୀୟ ଜିନିଷ ମାଗିଥାନ୍ତ ତାହେଲେ ମୁଁ ନିଶ୍ଚିତ ଭାବେ ଦେଇଥାନ୍ତି। ଯେହେତୁ ତୁମେ ତା ବାଦେ ସେ ମାଗିଲା ଟଙ୍କା, ଯାହାକି ମୋ ପାଖରେ ଷ୍ଟକ୍ ନାହିଁ। ସେ ମାଗିଲା ଘର ବାଡ଼ି କୋଠା, ଯାହାକି ମୋ ପାଖରେ ଷ୍ଟକ୍ ନାହିଁ। ପୁଣି ତୁ ମାଗୁଛୁ ସୁନ୍ଦରୀ ଝିଅ।
ସେଇଟା ବି ମୋ ପାଖରେ ଷ୍ଟକ୍ ନାହିଁ ମାଗିଥାନ୍ତୁ ଯଦି ମୋତେ ଫ୍ୟାନ୍ ମାଗିଥାନ୍ତୁ ଏସି ମାଗିଥାନ୍ତୁ କୁଲର ମାଗିଥାନ୍ତୁ ମୁଁ ନିଶ୍ଚିତ ଭାବେ ଦେଇଥାନ୍ତି ହଉ ତାହେଲେ ଭଗବାନ ମତେ ଗୋଟେ ସିଲିଂ ଫ୍ୟାନ୍ ଦେଇଦିଅ। ପୁଣି ମତେ ମିଛ ମାରିଲୁ ମୁଁ ନିଜେ ଗବେଷଣା କରିଛି ତୋ ଘରେ 2-3ଟା ସିଲିଂ ଫ୍ୟାନ୍ ଝୁଲା ହେଇଛି ତୁ ମୋ ପାଖରେ ପୁଣି ମିଛ ସବୁ କଥା କହୁଛୁ ତୁ ଭସ୍ମ ହବୁ ଲାଗୁଛେ ଜଲ୍ଦି ଏଠୁ ଛାଡି ପଳା ନହେଲେ ମୁଁ ତତେ ଏବେ ହିଁ ଭସ୍ମ କରୁଛି ଜଲ୍ଦି ଯା।